ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ଫେମସ୍ ଆମ୍ବୁଲ ଦିଆ ମାଛ ବେସରର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ବେସର ମସଲା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ ଚାମଚ କଳା ସୋରିଷ ଦେବି, ଗୋଟେ ଚାମଚ ଧଳା ସୋରିଷ, 7ରୁ 8 କଲା ରସୁଣର ଚୋପାକୁ ଛଡ଼େଇକି ନେଇଛି, ଫାଳେ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ନେବେ। ଆଉ ଅଳ୍ପ ପାଣି ଦେଇ 15ରୁ 20 ମିନିଟ୍ ବତୁରାଇବା ପାଇଁ ଦେବି। 15 ମିନିଟ୍ ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଚିକଣ କରି ବାଟିବେ। ତ ମୁଁ ଏଇଠି କିଛି ରୋହି ମାଛକୁ ଭଲସେ ଧୋଇକି ନେଇଛି। ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିବି। ଲେମ୍ବୁ ଚିପୁଡ଼ିଲେ ମାଛର ଆଇଁଷିଆ ସ୍ମେଲ୍ ହେବନି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ଆଉ ଗୋଟେ ଚାମଚ ହେବ ତେଲ ଦେବି। ସୋରିଷ ତେଲ ଦେଲେ ଆଉ କଡ଼େଇରେ ଲାଗିବନି, ଭଲସେ ଫ୍ରାଏ ହେବ। ହାତରେ ଏମିତି ମାଛକୁ ଭଲସେ ଗୋଳେଇବେ। ତ ମୁଁ ଏଇଠି ହଳଦୀ, ଲୁଣ, ତେଲ ମାଛରେ ଭଲସେ ଗୋଳେଇ ଦେଇଛି। ବେସର ମସଲାକୁ ମୁଁ ଏଇଠି ଚିକଣ କରି ବାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ପତଲା ପତଲା କାଟିକି ପାଣିରେ ବତୁରାଇ ରଖିଛି, ନହେଲେ ଆଳୁ କଳା ପଡ଼ିଯିବ। 3 ଖଣ୍ଡ ଆମ୍ବୁଲକୁ ପାଣିରେ ବତୁରାଇ ରଖିଛି। ମାଛ ଫ୍ରାଏ କରିବା ପାଇଁ ସୋରିଷ ତେଲ ଗରମ ହେବା ପାଇଁ ରଖିଛି। ସୋରିଷ ତେଲରେ ମାଛକୁ ଫ୍ରାଏ କରନ୍ତୁ, ମାଛର ଟେଷ୍ଟ ବଢ଼ିଆ ଲାଗେ। ତ ତେଲ ଏଠି ଗରମ ହେଇଯାଇଛି। ମାଛକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ମାଛ ଏଠି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବି। ମାଛକୁ ଏମିତି ଲାଲ ଲାଲ କରି ଫ୍ରାଏ କରିବେ। ତ ମାଛ ଏଠି 2 ପଟ ସାଇଡ଼୍ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଳୁକୁ ଦେଇ ଫ୍ରାଏ କରିବି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଗୋଳେଇ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେବି। ତ ଆଳୁ ଏଇଠି ଭଲସେ ଫ୍ରାଏ ହେଇଯାଇଛି, ତା ସାଙ୍ଗରେ 80% ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଯାଇଛି। ଗୋଟେ ଚାମଚ ପଞ୍ଚ ଫୁଟଣ ଦେବି। ଆଉ ଫାଳେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ପିଆଜକୁ ଏଠି ବେଶୀ ଭାଜିବେନି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି, ଭଲ କଲର୍ ଆସିବ। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି। ବାଟିକି ରଖିଥିବା ବେସର ମସଲା ଦେଇ ଗୋଟେ ମିନିଟ୍ କଷିବି। ତ ମସଲାକୁ ଏଠି ଗୋଟେ ମିନିଟ୍ କଷି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେବି। ସ୍ୱାଦ ଅନୁସାରେ ଲୁଣ ଦେବି। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଲେ ଟମାଟୋ ଭଲ ସିଝିବ। ତ ମସଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ କଷିବି। 2 ମିନିଟ୍ ପରେ ଟମାଟୋ ସିଝିବା ସାଙ୍ଗରେ ମସଲା ବି ଏଠି ଭଲସେ କଷି ହେଇଗଲାଣି। ସେଥିରେ କଟା ଧନିଆ ପତ୍ର ଦେବି। କଟା ଧନିଆ ପତ୍ର ଦେଲେ ମାଛ ତରକାରୀର ଟେଷ୍ଟ ବଢ଼ିଆ ଲାଗେ। ଭାଜିକି ରଖିଥିବା ଆଳୁକୁ ଦେବି। ଆଉ ମସଲାରେ ଆଳୁକୁ ଭଲସେ ଗୋଳେଇବି। ଆଳୁ ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। 2ଟା କଞ୍ଚା ଲଙ୍କାକୁ ଏଠି ମଝିରୁ ଚିରା ଲଗେଇକି ଦେଉଛି। ଆଉ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇ ଗୋଳେଇବି। ଆମ୍ବୁଲକୁ ମସଲାରେ ଏମିତି ଭଲସେ ଗୋଳେଇ ସାରିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେଇ ଅନୁସାରେ ପାଣି ଦେବେ। ପାଣିକୁ ଦେଇ ସବୁକୁ ଭଲସେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଦେବି। ମସଲା ଏଇଠି ଫୁଟିଗଲାଣି। ଫ୍ରାଏ କରିକି ରଖିଥିବା ମାଛକୁ ଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଦେବି। ମାଛ ଏଠି 3ରୁ 4 ମିନିଟ୍ ଫୁଟିଗଲାଣି। ଉପରେ କିଛି କଟା ଧନିଆ ପତ୍ର ଦେବି ଆଉ ଗ୍ୟାସ୍କୁ ବନ୍ଦ କରି କଭର୍ କରିକି 5ରୁ 10 ମିନିଟ୍ ଏମିତି ରଖିଦେବେ। ତ 5 ମିନିଟ୍ ପରେ ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଆମ୍ବୁଲ ଦିଆ ମାଛ ବେସରକୁ ଏଇ ପ୍ରୋସେସ୍ରେ ତିଆରି କରି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.